ଗୋଟେ ସୁନ୍ଦର ଜଙ୍ଗଲରେ ସିଂହ, ଚିତା ଓ ହାତୀ ରହୁଥିଲେ। ସେମାନେ ତିନି ଜଣ ଭଲ ମିତ୍ର ଥିଲେ। ମୁଁ ଏହି ଜଙ୍ଗଲର ରାଜା। ଆଉ ମୁଁ ସବୁଠାରୁ ତେଜ। ଆମେ ସମସ୍ତେ ମିଶି ରହିଲେ ଜଙ୍ଗଲ ଖୁସି ରହିବ। ଦିନେ ଜଙ୍ଗଲର ନଦୀ ଶୁଖିଗଲା। ସମସ୍ତ ପଶୁ ପାଣି ପାଇଁ ଚିନ୍ତା କରିବାକୁ ଲାଗିଲେ। ଆମକୁ ପାଣି ଦରକାର। ଚିନ୍ତା କରନି, ମୁଁ ପାଣି ଖୋଜି ଆଣିବି। ସିଂହ ବହୁତ ଦୂର ପର୍ଯ୍ୟନ୍ତ ଖୋଜିଲା, କିନ୍ତୁ କେଉଁଠି ମଧ୍ୟ ପାଣି ମିଳିଲା ନାହିଁ। ହାୟ, କେଉଁଠି ମଧ୍ୟ ପାଣି ନାହିଁ। ମୁଁ ତେଜ ଦୌଡ଼ି ପାଣି ଖୋଜି ଆଣିବି। ତାପରେ ଚିତା ଖୁବ୍ ତେଜ ଦୌଡ଼ି ଜଙ୍ଗଲର ଚାରିପଟେ ଖୋଜିଲା। ଓଃ, ମୁଁ ମଧ୍ୟ ପାଣି ପାଇଲି ନାହିଁ। ହାତୀ ଶାନ୍ତ ଭାବରେ ଭାବିଲା ଓ ପୁରୁଣା ପୋଖରୀର ରାସ୍ତା ମନେ ପକାଇଲା। ମୋ ସହିତ ଆସ, ମୁଁ ଗୋଟେ ଜାଗା ଜାଣେ। ତିନି ଜଣେ ମିଶି ପୋଖରୀ ପାଖକୁ ଗଲେ। ସେଠାରେ ସଫା ପାଣି ଥିଲା। ସମସ୍ତ ପଶୁ ଖୁସି ହେଲେ। ଆହା, ପାଣି ମିଳିଗଲା। ହାତୀ, ତୁମେ ବହୁତ ବୁଦ୍ଧିମାନ। ଆମେ ମିଶି କାମ କଲେ ସବୁ ସମ୍ଭବ। ସେହି ଦିନରୁ ସିଂହ, ଚିତା ଓ ହାତୀ ସମସ୍ତଙ୍କୁ ସାହାଯ୍ୟ କରି ଖୁସିରେ ରହିଲେ। ମିଳିମିଶି କାମ କଲେ ସମସ୍ୟା ସହଜରେ ସମାଧାନ ହୁଏ। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଭିଡିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।